ଜୟ ଶ୍ରୀରାମ ଭାଇମାନେ, ଆଜି ଗୋଟେ ନୁନି କଟା ଘୁଷୁରୀ ବିହନକୁ ଟିକେ ପେଲା ହବ। ତା ନାଁ କ'ଣ ମୁଲା ଲୁଲା ଫୁଲା କ'ଣ ମୁଁ ଜାଣିନି। ମୋ ନାଁ ନେଇ ମୋ ଫଟୋ ନେଇକି ବହୁତ ରୋଷ୍ଟ କରିଛି। ଯାଇ ହଉ, ତାକୁ ମାନିବାକୁ ପଡ଼ିବ ଯେ ସେ ମାନିଲା ଯେ ମୁଁ ପୁରା ଏକଦମ ଖଙ୍ଗରେସିଆଙ୍କର ଗାଣ୍ଡି ପଛପଟ ପୁରା ନିଆଁ ଲଗେଇ ଦେଉଛି, ସେଥିପାଇଁ ତାର ବି ଟିକେ ପୋଡ଼ା ହେଲା। ଏ ଶଳା ଘୁଷୁରୀ ବିହନ, ତୋ ପୂର୍ବଜମାନେ ଥିଲେ ହିନ୍ଦୁ, ଆଉ ତୁ ଯେଉଁ ଏବେ କହୁନୁ ଆତ୍ମୀୟ ମାନେ କେଉଁ ଧର୍ମର? ପେଣ୍ଟ ଖୋଲିଥିଲେ ଚେକ୍ କରିକି ମାରୁଥିନଥିଲେ କି ପେଲଗାମ ଆଟାକରେ ସେଇ ଟାଇମ୍ରେ କେଉଁ ଧର୍ମର? ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ଜାଣି ସିଏ କେଉଁ ଧର୍ମର। ଯେଉଁ ଧର୍ମ ଗାଣ୍ଡି ଟେକିକି ଡାକନ୍ତି ହୁଲା ହୁଲା, ସେଇ ଧର୍ମର ଲୋକ ସିଏ। ଦ୍ୱିତୀୟ କଥା, ତୁ ଯେଉଁ କହିଲୁ ଯେ ମୋ ନାଁରେ ଗୋଟେ କୁକୁର ପାଳିଛୁ, ତୋ ବୋପା ଅଜା 14 ପୁରୁଷ ତାଙ୍କ ବଂଶ ବୁନିଆଦରେ कंट्रोल ଗୋଟେ କୁକୁର ପାଳି କେବେ ଖାଇବାକୁ ଦିଅନ୍ତି? ତମକୁ ଖାଇବାକୁ ମିଳିବ, ତେବେ ଘୁଷୁରୀ ମାଂସ କାଟିକିରି ଖାଉଛ। ଆରେ ଆତଙ୍କବାଦୀ ଛୁଆ, ये बड़ी अच्छी बात कही आप। ତୁ ପୁଣି କହିବୁ ନା ମୋ ନାଁରେ ତୁ କୁକୁର ପାଳିଛୁ। ଆଉ କ'ଣ କହୁଥିଲୁ, ଭାରତ ସ୍ୱାଧୀନରେ ତମ ବାପା ମାନଙ୍କର କ'ଣ ହାତ ଅଛି? ଆମ ବାପା ମାନଙ୍କର କ'ଣ ହାତ ଥାଉ କି ନଥାଉ, କିନ୍ତୁ ତମ ଯେଉଁ ଗାଣ୍ଡି ଟଙ୍କା ହୁଲା ହୁଲା ପଲଙ୍କର ବହୁତ ହାତ ଅଛି। କାହିଁକିନା ଭାରତକୁ ତମେ ବିଭାଜନ କରି ଗୋଟେ ପାକିସ୍ତାନ ବନେଇଦେଲ। ତମେ 100ରୁ 100% ଭୋଟ ଦେଇଥିଲ ଯେ ପାକିସ୍ତାନ ଉପରେ, ତାପରେ ତମେ ଭାରତରେ ଅଛ। ଭାରତରେ ରହିକିରି ତମେ ଭାରତରେ ଅଶାନ୍ତି ଫେଲାଉଛ। ବାବା ସାହେବ ଆମ୍ବେଦକରଙ୍କର ଇଣ୍ଡିଆ ପାର୍ଟିସନ ବୁକ୍ରେ ଲେଖା ହେଇଛି ଜଳ ଜଳ କରି, ଯେପର୍ଯ୍ୟନ୍ତ ଭାରତରେ ଗୋଟିଏ ମଜହବ ଲୋକ ଥିବେ, ଭାରତ କେବେ ଶାନ୍ତିରେ ରଖେଇ ଦେବେନି। କାହିଁକିନା ତାଙ୍କର ସଦା ସର୍ବଦା ତାଙ୍କ ମଜହବ ପ୍ରତି ପ୍ରେମ, ସିଏ ଚାହାନ୍ତି ଭାରତ କେବେ ସବୁବେଳେ ପାଇଁ ଅଶାନ୍ତି ହେଇକି ରହୁ। ଏଇଟା ହେଲା ତମ ଅସଲ ଚରିତ୍ର, ବାବା ସାହେବ ଭୀମରାव ଆମ୍ବେଦକରଙ୍କ ବୁକ୍ରେ ଲେଖା ଅଛି। ବୁଝିଲୁ ଶଳା, ତୋର ଯଦି କିଛି ଜ୍ଞାନ ଥାନ୍ତା ତୁ ସେ କିନା କହିଥାନ୍ତୁ। ତୁ ତ ଖାଲି ଆସିବୁ ଅନ୍ଧଭକ୍ତ ଅନ୍ଧଭକ୍ତ ହେଇକିରି ପେଲାଣା ପେଲିବୁ, ଆଉ ତୋର ତ ତା ଭିତରେ ତ କିଛି ଜଣା ନାହିଁ, ବୁଝିଲୁ କି? ଆଉ ତୁ ଯେଉଁ କହିଲୁ ମୋ ନାଁ ନେଇକିରି କହିଲୁ, ମୁଁ ତୋତେ ଆଜି କହୁଛି, ମୁଁ ତୋତେ ଯଦି ପେଲଣାଟା ଷ୍ଟାର୍ଟ କରିବି ନା, ତୋର କେଉଁ ଆଡ଼େ ପଶିବ କେଉଁ ଆଡ଼େ ବାହାରିବ ତୁ ଜାଣିପାରିବୁନୁ, ବୁଝିଲୁ? ଆତଙ୍କବାଦୀ ପିଲା, ଆତଙ୍କବାଦୀ ଛୁଆ। ଆଉ ଯେଉଁ କହିଲୁ ତମ କେଉଁ ମଜହବ ଆତଙ୍କବାଦୀ, ସାରା ଭାରତ ଜାଣିଛି କେଉଁ ମଜହବ ଆତଙ୍କବାଦୀ। ଯେଉଁମାନେ ଗାଣ୍ଡି ଟିକେ ହୁଲା ହୁଲା ହୁଅନ୍ତି, ଫାଟି ଯାଆନ୍ତି, ଢୋକିନା ଫାଟିକିରି 72 ଘରୁ ପାଖକୁ ପଳାନ୍ତି, ସେଇ ଆତଙ୍କବାଦୀ ପଲାଉଛ ତମେ। ये बड़ी अच्छी बात कही आप।